କୁଆଡେ ଯାଇ ହେଲାନି। ଆଉ କଣ କରିବା ଯିବା ପୁରା ହଁ ସେ ମୁଁ ଭାବୁଛି ଯିବି କରିବା ପୁରା ଆଉ ସୂର୍ଯ୍ୟ ବି ନାହିଁ ସୂର୍ଯ୍ୟକୁ କହିବା ଆଉ କଣ କହୁଛନ୍ତି ସୂର୍ଯ୍ୟପତି? ସୂର୍ଯ୍ୟପତି ଫୋନ ଲଗା, ସେ କଣ କହୁଛି ଦେଖିଆ। नहीं पुआ मर गया रे नहीं पुआ मर गया रे हेलो ହ୍ୟାଲୋ କୋଉଠି भाई सोईची ଆରେ ଗୋଟେ ପ୍ରୋଗ୍ରାମ କରୁଥିଲା ପିକନିକ ଯିବା ପାଇଁ हाँ भाई कोउडी ଆରେ ପଡିଆର हाँ भाई 10 मिनट रे पहुंची ହଉ ଓକେ ହଉ ଆସ ହଉ ବାଏ। ଆରେ ସୂର୍ଯ୍ୟ କଣ ଆଜି ଆସିଲୁନି ତତେ ଏତେ ସମୟ ଅପେକ୍ଷା କରିକି ବସିଲୁ ଆଜି ଆସିଲୁନି ହଉ ଛାଡ ଆଜି ଆସିଲୁନି କିନ୍ତୁ କାଲି ପିକନିକ ମନ ଅଛି ତ हाँ भाई कल ठीक टाइम रे जाई पहुंची ହଉ କାଲି ଯିବା ହେଲା ହଉ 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 ରଖୁଛି ବାଏ। हाँ भाई रखो जे बाय तू करिले ऋण मु सुझिबि किस्ती तोर मोर एई तो तोर मोर तोर मोर तोर मोर एई तो तोर मोर दोस्ती ଏ ଆରିଆ ଯା ଯିବା। ଆରେ ସାଙ୍ଗ ଆର ସବୁବେଳେ ଲେଟ୍ ହଁ ଭାଇ ସୂର୍ଯ୍ୟ ଭାଇ ସୂର୍ଯ୍ୟ ସବୁବେଳେ ଗୋଟେ ଲେଟ୍ କଲା। हाँ जाऊ जे सागा ए सागा ए भाई ଆଉ କଣ କହିବି ପୁରା ଅସୁବିଧା ହେଇଯାଇଛି ରେ କଣ ଭାଇ ଆଉ ତମ ସାଙ୍ଗରେ ମୁଁ ପିକନିକ ଯାଇ ପାରୁନି ଏ ବାବାଙ୍କର କଣ ବିଜନେସ ଟିକେ ଲସ୍ ହେଇଛି ତ ଜଷ୍ଟ କାମ ଅଳ୍ପ ଅଛି କାମ ସାରି ଦେଇକି ମୁଁ ଯାଇ ପହଞ୍ଚିବି ଆରେ ୟାର ତତେ ନେଇକି ଆମେ କେତେ ପ୍ଲାନିଂ କରିଥିଲୁ ତୁ ଯେ ଯେମିତି କରି ରଖିଥିଲୁ କିଛି ନାହିଁ ତମେ ମାନେ ଯାଅ ସବୁ ମୁଁ ଯାଇ ପହଞ୍ଚିବି ଠିକ ଟାଇମରେ ଆଉ ବୁଝିପାରିଲ ତମେ ଯାଇ ପହଞ୍ଚିଲେ ମତେ ଖାଲି କଲ୍ କରିଦବ କୋଉ ଜାଗାରେ ସବୁ ଅଛ ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିବି ନ ଆସିଲେ ସାଙ୍ଗ କଟିଗଲା ନାଇଁ ଭାଇ ସେମିତି କଲ୍ ନାହିଁ ମୁଁ ଯିବି ମାନେ ଯିବି ଭାଇ ଯିବି ହେଲା ଭାଇ ଆସୁଛି ଯାଅ ଯାଅ एई तो तोर मोर एई तो तोर मोर दोस्ती एई तो तोर मोर दोस्ती एई तो तोर मोर दोस्ती ମରିବ ସବୁ ତମେ ମରିବ ତମେ ସବୁ ମରିବ ଭାଇ କହିଲେ ହଉଛି ଆନେ ମୁଁ କୁରକୁରି ଖାଇ ର ଖାଇବୁ ତ ସଦାବେଳେ ଖାଲି କୁରକୁରି ଗାଏ କୁରକୁରି ଗାଏ ଯେ ପୁରା ପଡିଆ ଡରୁଛୁ କାହିଁ ସେ ପାଗଳ ବୁଢାଟା ଚାଲ ଲେଟ୍ ହେଲାଣି ଆମର ଆସ ଷ୍ଟାର୍ଟ ହଉନି ସେ अरे भाई कौन है अरे यार गाड़ीटा एते शीघ्र माने कौन एमती धोखा देला आमे जंगल ଭିତରେ ପଶି ଆଉ ଗାଡ଼ିଟା ଏମିତି କଣ ଏତେ ଧୋକା ଦେଲାଣି ଗାଡ଼ି ଷ୍ଟାର୍ଟ ହଉନି ଟୋଟାଲ କିଛି ବି ହଉନି। कौन करिया କଣ କରିବି ମୁଁ ସେଇଟା ଭାବୁଛି। सन्ध्या भी आसी
ओला अरे ओला हाँ हाँ अरे ओला उनो ଆସ ଦେଖିବା ଗ୍ୟାରେଜ ଜାଗାରେ अरे गाड़ी रे तेल अच्छी किंतु कौन गाड़ी रो प्रॉब्लम है मैं निजे भी जानी पानी ए कौन करी? धक्का लगा तमें तो गाड़ी चली मु गाड़ी चली फाइनाल एटा मो पाई भल एरिया शूटिंग टा करी मो फिल्म पूरा सुपर डुपर हिट चल फिल्म शूटिंग तू कौन जानछु तू तो खाली डरू पूरा कुरकुरी खा तीन ନାଇଁ କିଛି ନାହିଁ ଆସ
ସବୁବେଳେ इसके बहुत सारे गाने बुढ़िया के बहुत सारे गाने भाई क्या देखी भाई दौड़ तक देखी भाई दौड़ भाई क्या देखी भाई दौड़ तक देखी भाई खाली खाली सेक्टर में भाई दौड़ से भाई क्या देखी अरे बहुत से पियोन मुंह देखी जो आपको बहुत जो सत्तर मुंह देखी अरे भी देख ना सुपर कर होना है सत्तर ऐसा चलती है और मुझे राह नहीं ये वो का अरे तीन ना ऐसे अरे इन दिन को नहीं मुंह जाए आप समय में बनने नहीं कुआरे होता है उदाहरण से लेके रहना नहीं